ବନ୍ଧୁମାନେ ଜୀବନରେ କେତେବେଳେ କୋଉ ପରିସ୍ଥିତି ଆସିବ ମଣିଷ ନିଜେ ଜାଣିନଥାଏ। ଯଦି ସେହି ପରିସ୍ଥିତିରେ ମଣିଷ ନିଜର ଭାବନାକୁ ନିୟନ୍ତ୍ରଣରେ ରଖିଥାଏ ତାହେଲେ ସବୁ ପରିସ୍ଥିତିରେ ଆନନ୍ଦ ପାଇଥାଏ। ନମସ୍କାର, ମୁଁ ଆପଣମାନଙ୍କର ଶ୍ରୀଚରଣ ମହାନ୍ତି ରେଡିଓ ବର୍ଫି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି କିଛି ଭଲ କଥା ଶୁଣିବା। ଗୋଟିଏ ସହରରେ ଗୋଟିଏ ସୁନ୍ଦର ଘର ଥିଲା, ଭାରି ଚାକଚକ୍ୟରେ ଘରଟି ତିଆରି ହୋଇଥିଲା। ବାଟୋଇମାନେ ଯିଏ ଯାଉଥିଲେ ଘଡ଼ିଏ ସେ ଘରକୁ ଅନାଉଥିଲେ। ସେ ଘରର ମାଲିକ ଥରେ ବିଦେଶ ଯାତ୍ରା କଲେ, ବିଦେଶରେ କିଛିଦିନ ରହିବା ପରେ ପୁଣି ଘରକୁ ଫେରିଲେ। ଘରକୁ ଫେରିବା ବାଟରେ ଦେଖିଲେ ଆକାଶରେ କିଛି କଳା ଧୂଆଁ ଉଡ଼ୁଛି ଉଠୁଛି। କଳା ଧୂଆଁ ମାନେ ପୋଡ଼ି ଯାଉଥିବା, ନିଆଁ ଲାଗିଯାଇଥିବା ଧୂଆଁ। ଦେଖି ଦେଖି ସେ ଧୂଆଁକୁ ଲକ୍ଷ୍ୟ କରି କରି ଘର ଆଡ଼କୁ ଗଲେ। ଘର ଆଡ଼କୁ ଗଲେ ଦେଖିଲା ବେଳକୁ ନିଜ ଆଖିକୁ ବିଶ୍ୱାସ କରିପାରିଲେନି, ନିଜ ଘର ଜଳିଯାଉଛି। ଦୁଃଖରେ ଭାଙ୍ଗି ପଡ଼ିଲେ ଆଉ ଦେଖିଲେ କିଛି ଲୋକମାନେ ଘର ପୋଡ଼ି ଦୃଶ୍ୟ ଦେଖି ମଜା ନେଉଛନ୍ତି। ଘର ମାଲିକ ସମସ୍ତଙ୍କୁ ଗୁହାରି କଲେ, ପୋଡ଼ିଗଲା ମୋ ଘର, ପୋଡ଼ିଗଲା ପୋଡ଼ିଗଲା ଜଳିଗଲା, କିଏ ଆସନ୍ତୁ ବଞ୍ଚାନ୍ତୁ, କିଏ ସାହାଯ୍ୟ କରନ୍ତୁ। ଏମିତି କହିବା ଭିତରେ ନିଜର ବଡ଼ ପୁଅ ଆସି ପହଞ୍ଚିଲା। ବଡ଼ ପୁଅ ଆସି ପହଞ୍ଚି କହିଲା, ବାପା ଏତେ ବ୍ୟସ୍ତ ହେବାର ନାହିଁ, ବ୍ୟସ୍ତ ହୁଅନ୍ତୁ ନାହିଁ। ତୁମ ଅଜାଣତରେ ଏ ଘରକୁ ମୁଁ ତିନି ଗୁଣା ଅଧିକ ଦାମରେ ବିକ୍ରି କରିସାରିଛି। ଏ କଥା ଶୁଣୁ ଶୁଣୁ ଘର ମାଲିକ ଚିନ୍ତାମୁକ୍ତ ହୋଇଗଲେ, ଆଶ୍ୱାସନା ପାଇଲେ ଆଉ ଆନନ୍ଦରେ ଅନ୍ୟ ଲୋକ ପରି ନିଜ ଘର ପୋଡ଼ିର ଦୃଶ୍ୟ ଦେଖି ମଜା ନେଲେ। ଠିକ କିଛି ସମୟ ପରେ ଘର ମାଲିକର ମଝିଆ ପୁଅ ଆସିଲା। ମଝିଆ ପୁଅ ଦେଖି ହତବାକ୍। ମଝିଆ ପୁଅ କହିଲେ, ବାପା ବାପା ଘର ପୋଡ଼ିଗଲା, ଘର ପୋଡ଼ି ଯାଉଛି, ଘର ପୋଡ଼ି ଯାଉଛି, ଆମର କାହାକୁ ଡାକ, କାହାକୁ ସାହାଯ୍ୟ କର, ଘର କେମିତି ଲିଭେଇବା ବ୍ୟବସ୍ଥା କର। ଏହା କହିବା ପରେ ଘର ମାଲିକ କହିଲେ, ଆରେ ବାପା କିଛି ଦିନ ତଳେ ମୋ ଅଜାଣତରେ ବଡ଼ ଭାଇ ଏ ଘରଟିକୁ ବିକ୍ରି କରିଦେଇଛି, ତେଣୁ ଆଉ ଚିନ୍ତା କରିବାର ନାହିଁ, ସବୁ ଠିକ୍ଠାକ୍ ହେଇଯିବ। କିଛି ସମୟ ପରେ ମଝିଆ ପୁଅ କହିଲେ, ନା ବାପା ଘର ଯାହାକୁ ବିକ୍ରି ହେଇଥିଲା ତାର ପତା ମିଳୁନି, ଆଉ ତା ସହିତ ଯେତିକି ପଇସା ଡିଲ୍ ହେଇଥିଲା ସେ ପଇସା ଦବ କି? ସେ ପଇସା ବି ମିଳିବାର କୌଣସି ଚାନ୍ସ ବି ନାହିଁ। ପୁଣି ଏ କଥା ଶୁଣି ଘର ମାଲିକ ପୁଣି ଦୁଃଖରେ ମିଳମାଣ ହେଇଗଲେ। ପୁଣି ବଞ୍ଚାଅ ବଞ୍ଚାଅ, ଘର ପୋଡ଼ିଗଲା ଜଳିଗଲା, କ'ଣ କର, ସମସ୍ତଙ୍କୁ ସାହାଯ୍ୟ ମାଗିଲେ। କିଛି ସମୟ ଏମିତି ହେବା ପରେ ସାନ ପୁଅ ଆସି ପହଞ୍ଚିଲେ। ଘର ମାଲିକର ସାନ ପୁଅ ଆସି କହିଲେ, ବାପା ବାପା କିଛି ବ୍ୟସ୍ତ ହେବାର ନାହିଁ, ଘରଟି ଯେଉଁ ଲୋକ ସହିତ ଡିଲ୍ ହେଇଥିଲା ସେ ଲୋକ ସହିତ ମୁଁ ଏବେ ଏବେ ଦେଖା ହେଇକରି ଆସିଲି, ଆଉ ସେ ଲୋକଟି କହିଲେ ଯେ ମୁଁ କମିଟମେଣ୍ଟ କରିଛି, ମାନେ ମୋ କମିଟମେଣ୍ଟକୁ ମୁଁ ପାସ୍ କରିବି, କେବେ ଫେଲ୍ କରିବି ନାହିଁ। ଆଉ କମିଟମେଣ୍ଟ ଯାହା ଏଗ୍ରିମେଣ୍ଟ ଯେତିକି ପଇସା ଲେଖାହେଇଛି ସେ ସବୁ ପଇସା ଘର ପୋଡ଼ିଗଲେ ପଛେ ସବୁ ମୁଁ ଦେଇଦେବି। ଏ କଥା ଶୁଣି ଘର ମାଲିକ ଆଶ୍ୱାସନା ଉପଲବ୍ଧି କଲେ। ଏ କଥା ଶୁଣି ଘର ମାଲିକ ଚିନ୍ତାମୁକ୍ତ ହୋଇଗଲେ ଆଉ ପୁଣି ସେଇ ପୁରୁଣା ଅବସ୍ଥାକୁ ଫେରିଗଲେ। ଅନ୍ୟ ଲୋକମାନଙ୍କ ପରି ନିଜ ଘର ପୋଡ଼ିର ଦୃଶ୍ୟ ଦେଖିଲେ ଆଉ ମଜା ନେଲେ। ବନ୍ଧୁମାନେ ଏ କଥାରୁ ଆମେ କ'ଣ ଶିଖିଲେ ଯେ ମଣିଷର କ୍ଷଣ କ୍ଷଣକେ କେମିତି ମାନସିକତା ବଦଳି ଯାଉଛି, କେତେବେଳେ ସୁଖରେ ରହୁଛି କେତେବେଳେ ଦୁଃଖରେ ରହୁଛି। ବନ୍ଧୁମାନେ ଯଦି ଆମର ମାନସିକତା ବଦଳି ଦେଇପାରିବା ପ୍ରତ୍ୟେକ ପରିସ୍ଥିତିକୁ ଆମେ ଜିତିପାରିବା, ଆନନ୍ଦରେ ରହିବା। ନମସ୍କାର, ଆଜିର କଥା ଏତିକି। ରେଡିଓ ବର୍ଫି ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନେ ସେୟାର କରିଥିବେ, ସବସ୍କ୍ରାଇବ କରିଥିବେ ଆଉ ଲାଇକ୍ ମାରିଥିବେ। ଜୟ ଜଗନ୍ନାଥ।